ନମସ୍କାର, ଅର୍ଣ୍ଣବ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ସୁବର୍ଣ୍ଣପୁର ବିଜେଡ଼ିକୁ ଲାଗିଛି ବଡ଼ ଝଟକା। ଜିଲ୍ଲାର ବରିଷ୍ଠ ବିଜେଡ଼ି ନେତା ତଥା ପ୍ରଫେସର ନୀଳାମ୍ବର ଶତପଥୀ ବର୍ତ୍ତମାନ ବିଜେଡ଼ି ଛାଡ଼ିଛନ୍ତି। ତ ଏନେଇ ଗଣମାଧ୍ୟମ ସାମ୍ନାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣି ନିଅନ୍ତୁ। ଶୁଣୁ, ମୁଁ ବିଜୁ ଜନତା ଦଳରେ 2013 ମସିହା ନଭେମ୍ବର 20 ତାରିଖରୁ ଜଏନ୍ ଦେଇଥିଲି, ମୋର ଅଧ୍ୟାପକ ଜୀବନର ଅବସର ନେଲା ପରେ। ଏବଂ ବିଜୁ ଏ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ମୁଁ ଯୋଗ କରିଥିଲି। ତାରପରେ ପରେ ମୁଁ ବିଭିନ୍ନ ସଭା ସମିତି, ପ୍ରତିଷ୍ଠା ଦିବସ, ବିଭିନ୍ନ ଜାଗାରେ ଭାଷଣ ଦେଇକରି ସରକାରଙ୍କ କାର୍ଯ୍ୟକ୍ରମ ଲୋକମାନଙ୍କର ଉପରେ ଉପସ୍ଥାପନ କରୁଥିଲି ଏବଂ ସୋନପୁରର ଦାବି ମଧ୍ୟ ଉପସ୍ଥାପନ କରୁଥିଲି। ଏବଂ ସଂସଦ ପ୍ରତିନିଧି ଭାବରେ ଚାରି ପାଞ୍ଚଟା କମିଟିର ବି ମେମ୍ବର ଥିଲି। ସୋନପୁର କଲେଜ ଗଭର୍ଣ୍ଣିଂ ବଡ଼ି ମେମ୍ବର ଥିଲି ଏବଂ ସୋନପୁର କଲେଜ ଗଭର୍ଣ୍ଣିଂ ବଡ଼ି ମେମ୍ବର ଥିଲାବେଳେ ଗୁଡ଼ାଏ କରାହେଇଥିଲା। ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ଖୋଲା ହେଇଥିଲା, ଜିଓଲୋଜି ଡିପାର୍ଟମେଣ୍ଟ ଖୋଲା ହେଇଥିଲା ଏବଂ ସୋନପୁରର ସାମୂହିକ ଉନ୍ନତି ଲାଗି ମୁଁ ସବୁବେଳେ ଲାଗୁଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଏପରି ଗୋଟେ ସ୍ଥିତି ହେଲା ଯେ ମୋତେ ବିଜୁ ଜନତା ଦଳରେ ରହିବାଟା ଅସମ୍ଭବ ହେଇଗଲା। ଲୋକମାନଙ୍କ ବ୍ୟବହାର ପତ୍ର ବୋଲି ଯେନ୍ ଦଳରେ ସଂସ୍କାର ନାହିଁ, ଯେନ୍ ଶୃଙ୍ଖଳା ନାହିଁ, ଆମର ଭଳିଆ ବରିଷ୍ଠ ଲୋକ ସେନେ ରହିବା ଉଚିତ ନାହିଁ। ତେଣୁ ମୁଁ ତାମାନେ ଦଳରୁ ଅବ୍ୟାହତି ନେଲି ଏବଂ ଇସ୍ତଫା ଦେଲି।